नमस्कार आपण मानक स्वागत जनाइ आज आउ गोटे भिडियो आम स्टार्ट करिवाकु जाउछु। आज दही बरा आज आम एठार प्रस्तुत करछु। देखिपरिबे आम दही बरा पई नेइछु द बिरी रो गोटे पेस्ट बिरी को बटा जाइछि। ताकु बर्तन छणा चलछि, छणा जाइकि ताकु दही रे पकाजिबो। भेरसुंगा पत्र व्यवहार करछु, लंका भेरसुंगा पत्र पकै ताकु फुटेकि आम दही बरा करिवाकु आज जाउछु। देखिपरिबे बर्तन आमर बिरी रे दही बरा प्रस्तुत चलछि। से लेचु धनिया पत्र भी आनीचु, भेरसुंगा पत्र आनीचु, बीट लुण आनीचु, गोटा लंका मध्य अणा जाइछि। वर्तमान बिरी बरा छणा कागज कागज जलुच नौटा बर्तमान आमर बिरी बरा प्रस्तुत चलती। तापर आमर दही रे फुटा है कि दहीटा छड़ा हे जलिल दही रे जो पत्र मात्र पड़ो सब देखिए बता
ଏଇଟା ହେ ମଝିଟା ଇଏ କରିଦେ ପୋଡ଼ିଯିବ ତା ସରିଯିବ ଛାଣିବାକୁ ପଡ଼ିବ ବର୍ତ୍ତମାନ ଆମର ବିରିବରା ଛଣା ସରି ଆସିବା ପରେ ଆଉ ଟିକେ ଲାଲ କଲର୍ ହେଲେ ଆମେ ତାକୁ କାଢ଼ିଦେବୁ। ଟିକେ ଲାଲ ହେଲେ ତାକୁ କାଢ଼ିଦେବୁ। ଏ ଟ୍ରେକୁ କାଢ଼ିଦେବି ମୁଁ ଆଜିରେ ପକେଇବି ଟ୍ରେକୁ ଲଙ୍କାଟା ଗୋଟା ଲଙ୍କାଟା ଛାଡ଼ିବି। ବର୍ତ୍ତମାନ ଆମର ବିରିବରାଟି ପ୍ରସ୍ତୁତ ହୋଇଯାଇଛି। ଆଉ ଟିକେ ଲାଲ କର ମୋର ବର୍ତ୍ତମାନ ବିରିବରାଟି ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ ଦହିରେ ପକେଇବୁ। ବର୍ତ୍ତମାନ ବର୍ତ୍ତମାନ ଆମର ସେ ଦହିକୁ ବର୍ତ୍ତମାନ ଲଙ୍କା ପୁଣି ଭେସୁଙ୍ଗା ପତ୍ର ଟମୁଣ୍ଡି ଛିଡ଼ା ଆପଣମାନେ ଦେଖିପାରିବେ ଆମର ଦହିବରାଟି ପ୍ରସ୍ତୁତ ହୋଇଯାଇଛି। ତା ଗ୍ରାମ୍ୟ ପରିବେଶରେ ଗ୍ରାମ୍ୟ ପଦ୍ଧତିରେ ଆମେ ଏଇଠିକି ପ୍ରସ୍ତୁତ କରିଛୁ। ଦେଖିପାରିବେ ଏଥିରେ ଭେସୁଙ୍ଗା ପତ୍ର ପିଆଜ ବି ପକେଇଛୁ ବିରିରେ ଆଉ ଲଙ୍କା ଛାଣିକି ପକେଇଛୁ ଭେସୁଙ୍ଗା ପତ୍ର ପକେଇଛୁ ଦହିରେ ଛଡ଼ା ଯାଇଛି। ଏହା ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ରହିଛି। ଆମେ କୌଣସି ଆଧୁନିକ ପଦ୍ଧତିରେ ଏଇଟା ଆମେ ବନେଇନୁ। ଏଇଟା ଆମେ ଠିକ୍ ଗାଁ ଗହଳିରେ ଯେପରି ପ୍ରତିଦିନ ବନେଇକି ଖାଇଥାନ୍ତି ଆମେ ସେହିପରି ଭାବରେ ତାକୁ ପ୍ରସ୍ତୁତ କରିଛୁ। ଏହା ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ବୋଲି ଆମର ବିଶ୍ୱାସ ରହିଛି। ଆପଣମାନେ ବହୁମାତ୍ରାରେ ଆମର ଏଇ ଭିଡ଼ିଓ ଗୁଡ଼ିକୁ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ପୁରା ଗ୍ରାମ ପଦ୍ଧତିରେ ଆମେ ଏଇଟା ଗୋଟିଏ ବନେଇଛୁ। ରହୁଛୁ, ନମସ୍କାର। ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଜୟ।